एमती ताजा खबर और मनोरंजन कार्यक्रम देखने आम चैनल को सब्सक्राइब करूँ पाखे बेल आइकन को प्रेस करूँ। ଫାଷ୍ଟ ବହୁତ ହି ବଢିଆ ଗୀତ ଆପଣମାନଙ୍କ ପାଇଁ ଅଛି, ଆପଣମାନଙ୍କର ବହୁତ ହି ଭଲ ପାଇବାର ଗୀତ ଅଛି, ରୋମାଣ୍ଟିକ ଗୀତ ବହୁତ ବଢିଆ ଗାଇବି। ତାପରେ ଆମେ ଡାନ୍ସ ବଟନ ଗୀତକୁ ଯିବା। କିଛି ରେସ୍ପଣ୍ଡ ମିଳିବ ହଁ କି ନାହିଁ? କିଛି ମିଳିବ ହଁ? ଗୋଟେ କି ଦୁଇଟା ସବୁ ଅଛି, ଛାଡ଼ ଏଇଠୁ ମିଳିବନି। ତାହେଲେ ଖାଲି ତାଳି ମିଳିବ କିନ୍ତୁ ମିଳିବ କ୍ୟା ବାତ ହେ। ଥ୍ୟାଙ୍କ ୟୁ ସୋ ମଚ। ବହୁତ ସୁନ୍ଦର ଗୀତ ଯେଉଁଟାକି ବହୁତ ଭାଇରାଲ ହେଇଥିଲା ମୋ ହୃଦୟ ବଦଳରେ, ତମ ହୃଦୟ ଦେବାକି ସ୍ପେଶାଲି ଗୀତ ଆପଣମାନଙ୍କ ପାଇଁ। ଥ୍ୟାଙ୍କ ୟୁ ସୋ ମଚ। ନେକ୍ସଟ ଆଉ ଗୋଟେ ବହୁତ ହି ବଢ଼ିଆ ଗୀତ ଯେଉଁଟାକି